ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଖୁସିର କଥା ଆଜି ସମ୍ବଲପୁର, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ଅଙ୍ଗୁଲର ବରିଷ୍ଠ ନାଗରିକମାନେ କୋଲକାତା ଓ କାମାକ୍ଷା ଦର୍ଶନ ପାଇଁ ଯାଉଥିବା ଖୁସିର କଥା। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭକାମନା। ତୀର୍ଥଯାତ୍ରା ଶାନ୍ତି ଓ ଆନନ୍ଦ ଦେବା ସହିତ ବିଭିନ୍ନ ଅଞ୍ଚଳର ଟ୍ରେଡିସନ କଲଚର ସହିତ ଆମକୁ ପରିଚୟ କରାଇଥାଏ, ନ୍ୟାସନାଲ ଇଣ୍ଟିଗ୍ରେସନକୁ ମଜବୁତ କରାଇଥାଏ। ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା ଆମର ଏକ ଲୋକପ୍ରିୟ ଯୋଜନା। 2016-17 ଏହି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପ୍ରାୟ 20,000 ବରିଷ୍ଠ ନାଗରିକ ଦେଶର ବିଭିନ୍ନ ତୀର୍ଥ ସ୍ଥାନ ବୁଲିଛନ୍ତି। ବରିଷ୍ଠ ନାଗରିକଙ୍କ କଲ୍ୟାଣ ପାଇଁ ମୋ ସରକାର ସବୁବେଳେ କାମ କରୁଛି। ଆପଣ ଜାଣନ୍ତି କାର୍ତ୍ତିକରେ ପୁରୀରେ ହବିଷ କାର୍ଯ୍ୟକ୍ରମରେ ବହୁ ମା ମାନେ ବ୍ରତ ପାଳନ କରିବାକୁ ଯାଉଛନ୍ତି। ସରକାର ସବୁ ସୁବିଧା ଯୋଗାଇ ଦେଉଛନ୍ତି। ଆପଣ ମାନେ ଯେପରି ସୁବିଧାରେ ତୀର୍ଥଯାତ୍ରା କରିବେ ସେଥିପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ମୋର ବିଶ୍ୱାସ ଆପଣ ମାନେ ବହୁତ ଭଲ ଅନୁଭବ ନେଇ ଫେରିବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।